ଚିନ୍ତା କରମି କହ। ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଲେ କାଣ ହେବା କେଁ? ଏକଲା ତୁମେ ରଖମି ବୋଲେ ତୁଡି ହେସି କେଁ? ଏକଲା ନ ରଖୁ ବୋଲେ ବି ଶୁନ ତ, ମୁଇଁ ତତେ ବିହା ହେଇଛି, ହାତ ଧରିକି ମୋ ଛୁଆ ଯୁଡ଼େ ହେଇଛନ୍, ହେ ବିହା ହେବାର ପ୍ରମାଣ ପାଇଁ ରଖିଯିବେ। ଅଛି କେ ପ୍ରମାଣ ଅଛି? ଅଛି ଥାନା ପୋଲିସ ସମସ୍ତଙ୍କ ସହାୟତା କରାଯାଇଛି, ଲେଖା ହେଇଛି, କେନ ଅଛି, କେନ ଥାନା ର, ଲେଖା ପଢା ଅଛି, ଯେନ ଥାନା ନ ଅଛେ ତ ଅଛି। କେନ ଥାନା? ତୁ ବିହା ନ ହେ ବୋଲଛୁ, କେତେବେଳେ ବିହା ନାଇଁ ହେ ବୋଇଲି? ବିହା ନଇ ହଁ ବୋଲଛୁ, ଆର ଡ୍ରେସ ପିନ୍ଧିକି ଯେ ଥାନା ରେ ତା ମେସି ମେସ ହେଇଛୁ ତ, ବିହା ନୁହେଁ ବୋଲେ କିନି ମୋର ସବୁ ଜିନିଷ ନାରୁ କେନ ଥାନା ଏନ୍ତା ଥିଲି? ଲୁକିକରି ଲୁଗା ଚୋରା କରବା ଲୋକ ନୁହେଁ ସେ ମୁଇଁ, କାରଣ ଯେବେ ହେଲେ ନାଇଁ ଜାନନ୍, ମୁଇଁ ଧରା ନାଇଁ ପଡ଼େନ, ଯେବେ ହେଲେ ମତେ ନେ ଖରାପ ଭାବ। ଯେ ଶୁନ ତ, ମତେ ହେତକି ଭଲ ନେ ପଗା, ହେତକି ଘୃଣା କରସୁ କା, ହେତକି ଘୃଣା କରସୁ କେ? ମତେ ଭଲ ଘୃଣା କରି ଛୁଆ ମାନଙ୍କୁ ନେ ଦେଖିଲୁ କା? ଛୁଆ ମାନେ ତୋର ଆପଣା ନୁ ସେ ଛୁଆ ମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଁ ବନାମି? ମୁଇଁ ତ ଘର ଛାଡିକି ପଳେଇ ଆଇଲି, ଯେ ଶୁନ ତ, ଘର ଛାଡିକି ପଲାବୁ କା କରି? ଛୁଆ ମାନଙ୍କର ଜିନ୍ଦଗି ବନାବାର ଅଧିକାର ପଳେଇ ତ ନାଇଁ, ସେନିନ ଫେର ପଲାବୁ କାଁ କରି ବଲବ ଯେ କାଁ କହିମି? ସେଟା କାଁ କରି ପଲାବୁ କହ ନ, ପଳେଇ ତ ଆଇଲି ନ, ପଲାବୁ କାଁ କରି ବଲବ ବୋଲେ ଯେ ପଲାବୁ କାଁ କରି, ଯେ ପଲା ଯେ ଭିତର ମେ ତତେ ଆନମି ବୋଲଛେ, କେନ୍ତା କରବୁ? ମୁଇଁ ନାଇଁ ଯାଏ ତୁମ ନିକି ଆରୁ, ମୋର ଯିବାର ତ ନାଇଁ ଯାଏ, ମୁଇଁ ମାନଙ୍କୁ ଛାଡି ନା ପାରେ। ମତେ ଛାଡି ହବ, ମୁଁ ହେତକି ଖରାପ ଲୋକେ, ହେତକି ଭଲ ଲୋକେ ସେ? ହଁ, ତତେ କେତେ ପ୍ରେମ କରୁଛି ତୁ ଜାଣିପାରୁଛୁ? ବହୁତ ବହୁତ ଯେ ଶୁନ ତ, କାଁ ଥିଲେ ପ୍ରେମ କରୁଛି, ମତଲବ କାଣ? ବିନା ସ୍ୱାର୍ଥ ଯେ ବିନା ସ୍ୱାର୍ଥରେ ପ୍ରେମ କରୁଛି ସେଟା ସବୁବେଳେ ବୁଝୁଛେ, ନିଃସ୍ୱାର୍ଥପର ଆତ୍ମସମର୍ପଣ ର ଭାବନା ହଉଛି ପ୍ରେମ। ତମେ ତୁଇ ଯଦି ନିଃସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଲେ ସେଟା ହଉଛି ପ୍ରେମ ହେଇଥିତା। ତୁ ତ ପଇସା ବି ନେଇ ଦଉଥିଲି, ମତେ ତୋର ମନ ବି ନେଇ ଦଉଥିଲି, ପଇସା ନେଇ କୁଟୁମ୍ ତ ପୋଷୁଥିଲି ନା, ମୁଇଁ ସବୁ କରୁଥିଲି, ଜଣେ ଚାକିରି କରୁଥିଲ ଯେ ପଇସା ଘର ତୋଲୁଥିଲା, ଏବେ ନେ ଶୁନ ତ, ଚାକିରି ନେ ଗାଡି କରୁଥିଲି, ଫାଡି ଘର ଯେନ ଜିନିଷ ପତ୍ର ସାମାନ ପତ୍ର ଯେନ ଜିନିଷ ପତ୍ର ଜିନା ଯାଉଥିଲା ଜାଣା କରୁଥିଲା, ଯେ ଉପରୁ ହଉଥିଲା ପଇସା ଫେଲଛି ଯେ ଶୁନ ତ, ଉପରୁ ନେ କାଣା ମୋର ଆସିଲା, ନାତି କାଣା ଜିନିଷ ପତ୍ର ଘିନୁଥିଲି ଆଉ ଏସ କରୁଥିଲି, ଛୁଆମାନଙ୍କ ନାତି ବ୍ୟାଙ୍କ ନ ପଇସା ନ ରଖୁଥିଲି ମୁଇଁ, ଯେ ଇ ଯେତେ ମୋର ନ ଏକାଉଣ୍ଟ ରେ ମୋର ଏକାଉଣ୍ଟ ରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକି ଦେଇଛେ ଫେଲଛି, ମୁଁ କି ଏକାଉଣ୍ଟ ରେ ବାକି କାଢ଼ିକରି ଆଣିଛେ ମୁଇଁ, ସେ ସେତକି ଛୁଆମାନଙ୍କୁ ସେ ପଇସାର ସ୍ୱାର୍ଥ ନେ ଦେଖାବ ମତେ ପଇସା ର ଲୋଭ ନେ ନ। ଯେ ଶୁନ ତ, ସେ ପଇସା ର ସ୍ୱାର୍ଥ ଏ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା, ତୁ ଯଦି ଛୁଆ ମହରା ଖାଇଦେଲେ କେନା ହେଇଥିତା, ମୁଇଁ ମରି ହେଇଥିଲି କେନା ହେଇଥିତା? ମରା କିରେ ମରି ଯାଇଥିଲୁ ହଁ ବୋଲେ ହେତି ହେଲେ ତୁ ଜାଣିପାରିଲା, ହେତି ହେଲେ ତୁ ବିହା କରି ଆଣିପାରିଲା ଲାଗେ, ତାପରେ ବି ମରିଥିତି, ମୁଇଁ ବି ମରିଥିତି, କେନ୍ତା ମରିଥିଲା ତାପରେ? ମରିଥିତି। ତାପରେ ହେତକି ଭଲ ପଡ଼ା ତତେ ମରି ଯାଇଥିଲା ତାପରେ? ଆର ମୁଇଁ କେନ୍ତା ମରି ଗଲି, କେନ୍ତା ହେଲା ଏଟା? ଥରେ ମହରା ଖାଇଥିଲେ ଦେଖି ଯାଇଥିଲ କି ନି? ହଁ, ଥରେ ମହରା ଖାଇ ନେଇଥିଲି ତାପନେ ଦେଖି ଯାଇଥିଲା କେ ଯେତିଲେ କ? ତୋର ଲାଗି ମରା ଖାଇଥିଲା ହଁ ବୋଲେ ତତେ ହେତକି ଭଲ ପଡ଼ା ବୋଲେ କାଁ ଥିଲେ ହେତକି ଭଲ ପଡ଼ା କହ ତ, କାରଣ କାଣ କହ? ତୋ ଛୁଆ ମାନଙ୍କୁ ଦେବାର କାରଣ କିଛି ନେଇ ଥାଏ, ଏନ୍ତା ଯେ ତତେ ପ୍ରେମ କରୁଥିଲା, ତୋର ଛୁଆ ମାନଙ୍କୁ ପ୍ରେମ କରବାନି? ସମକୁ ପ୍ରେମ କରୁଥିଲେ, ମତେ ବି ତମକୁ କେବେ ଅସମ୍ମାନ କରୁଥିଲି ହେ? ଶୁନ ତ, ଅସମ୍ମାନ କରୁଥିଲି କି କେବେ ଖରାପ ବ୍ୟବହାର ଦେଖୁଥିଲି ହେ? ତୁମେ ହେତକି ହୁଜଲ ତାକୁ କୁଦଲ ଯେ କାଁ କାଣା ଜବାବ ଦେଲି ହେ? ଯେ ଶୁନ, କାଇଁ ଜବାବ ଦେବା? ସେ ତ ମତଲବ ଅଛି, ଯେ ଶୁନ, ମୁଇଁ ସହି ନା ପାରେ ସେଟା, ଯେ ଶୁନ, ତାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନା ପାରେ ସେଟା। ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋର ଲାଗି ଦିନେ ବୋଧେ କାନ୍ଦିଥିଲୁ ବା, ଯେ ତୋର ଲାଗି ମହରା ଖାଇଥିଲା ବୋଲି ତୁ କେନ୍ତା ଜାଣିଲୁ? ଭିଡ଼ିଓ କଲିଂ ମେସେଜ କରୁଥିଲୁ ତ ସବୁ, ହଁ, ଯେ ମହରା କହୁଥିଲା କି ତାର ଯେନ ଭିଡ଼ିଓ କଲିଂ ର ଯେନ ହାର୍ଟ ମାର ବାହାରି ପଡ଼ିଲା, ଯେନ ନାଚ କରୁଥିଲା, ତମେ ତୁ ଜାଣିପାରିଲୁ କି ମୋରଟା ସତେ କି ତାରଟା ସତେ? 18 ବର୍ଷ ମୋର ସାଙ୍ଗେ ରହିଛି ବୋଲି, 17-18 ବର୍ଷ, ହଁ, ତୋର ଲାଗି ମହରା ଖାଇନି ଭାଇ, ତୁ ତାହେଲେ ନାଇଁ ପଳେଇବୁ? ହଁ, ତୋର ଲାଗି ମହରା ଖାଇନି ଭାଇ, ତୋର ଲାଗି କାହିଁକି ମହରା କହୁଥିଲା? ତୋତେ ଏତକି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ ତୁ, ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାହକଟେ ହଉ, ତୋତେ ହେତକି ଭଲ ପାଇବା କେନ୍ତା ଭଲ ପାଇବା କହ ତ? ଭଲ ପାଇବାର କିଛି ମୂଲ୍ୟ ନାଇଁ ନ, ମୁଇଁ ଭଲ ପାଇବାର ଦେଖି
दिन बार गोना ना जाए कि जाति बंधु जोन गोना ना जाए ବୁଝୁଛେ ତାହେଲେ ସବୁ ଦୁନିଆ ମାନ ସମ୍ମାନ ଘର ଛୁଆ ପିଲା ସବୁ ଛାଡିକି ପଳାଇ ଛୁଆ ମାନେ ତତେ ଭଲ ନେ ପଢୁ ଛୁଆ ମାନେ ଛନ୍ତି ଆମ କେତେ ପୁରେ ତୁ ଛୁଆ ମାନଙ୍କୁ ଭଲ ପଢୁ ରୁହେ ରଖ ରଖ ତୋ ମନ କଥାବାର୍ତ୍ତା ନା ଲାଗେ ନା ଶୁଣ ତ ବାକି ପଇସା ବେକାର କଥା ଛାଡ କିନ୍ତୁ ସେ ତୋ ନାଇଁ ମହରା ଖୋଦ ଖାଇଥିଲା ହେଟା ହଁ ନା ଖାଇ କେମିତି ମହରା ନା ଖାଇ ନା ଖାଇ ମହରା କେମିତି ନା ଖାଇ ନା ଖାଇ ହଁ ତୁ କେନ୍ତି ଆଣିଲୁ ତାପରେ ଏସିଡ୍ ବାହାରି ତାଟା ବୋଲୁଥିଲା ମୁଇଁ ଭିଡ଼ିଓ କଲିଂ ମୁଁ ତାର ଦେଖିଲି ହାର୍ଟ ପ୍ରୋବ୍ଲେମ ବାହାରି ବୋଲେ ତାର ବୁଢ଼ା ନାଟ କରୁଥିଲା ମୁଇଁ ତାହାକେ ଦେଖିଲି କିନ୍ତୁ ନାଟ ନ ସେ ଇଞ୍ଜୁନି ଏପିଏଲ ମୋର ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡ଼ରେ ବେଲେ ତୋର ନାଇଁ ମହରା ଖେନବା ତୋର ନାଇଁ ସେ ହେନ୍ତା ନାଟ କରବା ଯେ ତୁ ହେନ୍ତା ପଲେଇବୁ ତାର ସାଙ୍ଗେ ମୁଁ ଭଲ ମତେ ଭଲ ପାଇସନ ମତେ ମୁଇଁ ତାହାକୁ ଭଲ ପାଇସି ବୋଲି ତ ଦୁଇ ଲୋକ ବିଶ୍ୱାସ ଟେ ରହିଛି ବୋଲି ତ ଆଇଛି ଦୁଇ ଲୋକ ଏ ଶୁଣ ତ ଏନ୍ତା ତ କାହାରି ସମଜା ଲୋକ ସେ ଆସି ନା ହୁଏ ଏ ଶୁଣ ତ ସେ ଭଲ ପାଇସି କି ତୁଇ ଭଲ ପାଇସି ତୁମର ତୁମର ନା ମୋର ହାତେ ଲେଖିଥିଲି ମୁଇଁ କାଟ କାଟ ତୁ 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 ମୋର ହାତ ମୋର ନା କେତେ ଲେଖିଛ ହାତେ ମୋର ନା ତାପନେ ଲେଖିଛନ୍ ତାକର ହାତେ ଦୀପାଞ୍ଜଳି ବୋଲି ଲେଖିଛି ମମତା ବୋଲି ଲେଖାଇଛି ମମତା ତ ନା ଭାଇ ହଁ ମମତା ମତେ ଭିଡିଓ କଲିଂ କରି ଦେଖି ପାରବୁ ଭାଇ କାଇଁ ଦେଖି ଯାଇ ଶୁଣ ତ ମମତା ବୋଲି ଲେଖିଛି ତୋର ଲାଗି ସେ ପାଗଲ ହେଇ ଦେଖା ଥିଲି କହ ତୋର କୀର୍ତ୍ତନ ଦେଖିକରି ତୋର ଗାନା ବାଜନା ପସନ୍ଦ କରିକରି ତୋତେ ପସନ୍ଦ କରିଥିଲା କିନ୍ତୁ ମୁଇଁ ତୋତେ ମୋ ଜୀବନ ସାଥି କର୍ମୀ ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକରି ତୋର ଠାଏ ମୁଇଁ ସମ୍ପର୍କ ରଖିଥିଲି ଯୁଡ଼େ ଛୁଆ ଜନମ କଲା ଫେର ବି ତୁ ହେନ୍ତା ଧନ୍ଦା କରବୁ ପ୍ରେମରେ ପାଗଲ ହେଇକରି ଅନ୍ଧ ହେଇକରି ମତେ ତାହାକେ ଭଲ ପାଇବୁ ମତେ କହେତୁ କିନି ତୁ ତ କହିଛୁ ସେତାକେ ମୋର କୁଟୁମ୍ବ ଦେଖ ବୋଲଛୁ ହଁ କିବୋର୍ଡ ରେ ଲେଖା ହେଇଛି କିନ୍ତୁ ସେ ତୋର ନାଇଁ ପାଗଲ ହେଇଛି ପାଗଲ ହେଇଛି ସବୁ କଥା ମୁଇଁ ଜାଣିଛେ କିନ୍ତୁ ତୁ ହେଲେ ତା ପାଗଲ ହେଇକି ତୁ ହେନ୍ତା ପଲାବୁ କେ ମତେ ଛାଡିକିରି ପଲାବୁ ମୁଇଁ କାଣ ତୋର ପତି ନେଇ ବେଲେ ସାତ ଜନ୍ମ ନାଇଁ ତୋର ସମ୍ପର୍କ ରଖିକରି ଜନ୍ମ ଜନ୍ମ ନାଇଁ ସମ୍ପର୍କ ରଖିକରି ତୋତେ ବିହା ନେଇ ବେଲେ ହଁ ମନେ କର ମୋଟା ଆମର ଆରେଞ୍ଜ ମ୍ୟାରେଜ ଲଭ୍ ମ୍ୟାରେଜ ଲଭ୍ ବାବଦରେ ମୁଁ କିଛି ନେଇନି କିନ୍ତୁ ତୁ ତୋ ଛୁଆ ମାନଙ୍କୁ ଲଭ୍ କଲୁ କିନି ହଁ ଛୁଆ ମାନଙ୍କର ପଢିଲି ଛୁଆ ମାନଙ୍କ ଲାଗି ତ ଜିନ୍ଦଗି ବରବାଦ କରିଥିଲି ଛୁଆ ମାନଙ୍କର ଲାଗି ତ ସହୁଥିଲି ସବୁ କଥାବାର୍ତ୍ତା ବୋଲେ ଛୁଆ ମାନଙ୍କୁ ଛାଡିକରି ତୁ ଏନ୍ତା ଧନ୍ଦା ଯାଇ କଲୁ ତୁ ତୋର ଲଭ୍ ବଲବା ଜିନିଷଟାକେ ତୁ ଏତେ ପାଗଲ କେନ୍ତା ହେଲୁ ହଁ ଆର ଦୁଇ ଦିନ ଥିଲେ ମରି ଯାଇଛି ପର୍ଛା ନା ମରି ଛୁଆମାନଙ୍କୁ କାଣା ବୋଲଛ ଜି ଖେଇକିରି ଅଛେ ଯେ ଅଛେ ହେନ ଥିଲେ ମରି ଯାଇଛି ପର୍ଛା ଶୁଣ ତ ଜଣଙ୍କର ପତ୍ନୀ କେ ହେତିକି ଭଲ ପାଇବାର କାରଣ କାଣ ଜଣଙ୍କର ପତ୍ନୀ ଏ ସେ ଦୁଇଟା ଛୁଆର ମା ଏ ହେତିକି ଭଲ ପାଇବାର କାରଣ କାଣ ଭଲ ପାଇବାର କାରଣ ନଥେ କାରଣ ନଥେ ଭଲ ପାଇବାର କାରଣ ନଥେ ବୋଲେ ଶୁଣ ତ ସେ ଭଲ ପାଇଯିବା ବୋଲି ତୁ ପଳେଇଯିବୁ ତୁ ଭଲ ଭଲ ପାଇକରି ପଳେଇଯିବୁ ଶୁଣ ତ ପରିବାର କି ଆମର ସମ୍ପର୍କ କି ଆମର ସମ୍ମାନ ସମ୍ମାନ କି କିଛି ନି ଦେଖୁ କେ ସବୁ କି ତ ତ୍ୟାଗ କଲି ହୋଇଛି ମୁଇଁ ତତେ ଭଲ ନେ ପଦେବେ ମୋର ପ୍ରେମର ପରିଭାଷା ତୁଇ ମୋର ପ୍ରେମର ତାର ମାନେ ହେତକି ଯଦି ଭଲ ତ ପଉଛ ତ କାଁ ହେତକି ଟର୍ଚର କରୁଛ ହେତକି ବଦନାମ ନେ କରନି ଯେ ଭଲ ପେଲା ଲୋକ ବଦନାମ ନେ କରନି କେ ଭାଇ ଏ ଶୁଣ ତ ଅତି ମଧୁର ପିତା ହେତକି ଟର୍ଚର ନେ କରନ କି ଅତି ମଧୁର କିରା ଖାସି ବୋଲ ହଁ ବେଲେ ଶୁଣ ତ ସେ ତା ଲାଗି ଯଦି ପାଗଲ ହେଇଯିବୁ ସେ ଯଦି ତୋର ଲାଗି ପାଗଲ ହେଇଯିବେ ମୁଇଁ କାଣା କହୁଛେ ଆରେଞ୍ଜ ମ୍ୟାରେଜ ଖୁସ ଦେଖବାର କେ ଚେଷ୍ଟା କର ନ ମତେ ଯେମିତି କିରି ଖୁସ ଦେଖବ ସେ ଚେଷ୍ଟା କର ନ ତୁମେ ଖୁସ କେ କାଣା ହଇରାଣ କରୁଛ ତୁମେ କାଇଁ ସୁଚି ବେକାର କେ ଫାଲତୁ କଥା କହୁଛ ବୋଲେ ତୋର ସାଙ୍ଗେ ମତେ ଜମନ ଜନମ ଜନମ ସମ୍ପର୍କ କରିଦେଲି ହେଇ ତ ହେଇ ତ ମନେ ମତୁଆ ଲୋକ ସେ କଥାବାର୍ତ୍ତା ମୋର ଲାଗବାର ଦରକାର ନା ନା ତୋର ସେ ମତୁଆ ଲୁସି ମିଲକୁନ ମିଶି ମୋର ହେତକି ବିଶ୍ୱାସ କେନ୍ତା କଲୁ କାଁ ଚାହିଁଲେ ଜାଣିଛୁ ଯାଏ ଯାଏ ମୁଁ ଜାତ କୁଲତି ମୋର କିଛି ମତ ଲଉ ନେନ କେନ୍ ଗାଁ ରେ ଜାଣିଛୁ କେନ୍ ଗାଁ ରେ ଜାଣିଛୁ କେନ୍ ଡିଷ୍ଟ୍ରିକ୍ଟ ରେ ଜାଣିଛୁ କେ ତୁମର ସହ ଜାଣିବାର କେଁ ଦରକାର ଅଛି ଯେ ଶୁଣ ତ ଆମକୁ ମୋତେ ଜାଣା ହୁଏ ତାଣା ହଉ ତୋତେ ଅଗ୍ନିକ ବନ୍ଧୁବର୍ଗ ସମାଜ ଭିତରେ ମୁଇଁ ତତେ ମୁଇଁ ବିହା ହେଇଥିଲି ସେ ସମାଜ ବନ୍ଧୁବର୍ଗ ସବୁ ଛାଡିକରି ପ୍ରେମ କେତେ ଏନ୍ତା ପାଗଲ ହେଇକରି ପଳେଇବୁ ସେ ଏତିକି ପ୍ରେମ କରୁଛି ତୁମେ ହଁ କରୁଛ ହଁ ଏତିକି ପ୍ରେମ କରୁଛେ ହଁ ତୁ ବି ଏତିକି ପ୍ରେମ କରୁଛୁ କରୁଛୁ କେ କରୁଛେ
মতে হেত কি করছিস বলে তো তোমার সম্মান শ্রদ্ধা ভক্তি ভাব বিশ্বাস প্রেম করছিস কি নি করতি তো বলে সেন তুমি যে শুন তো কহিমু কথা ঠিক মুই তোর চালি চলো মেহাজি ফিলাল কে মেহাজি কে মতলব না বুঝো মেহাজি র সম্মান না দেখাবো কে তাহলে মেহাজি কে খালি রঙ্গি থাপ করব মেহাজি তো তোমার লেগে খেলোনা কি নি মূল্য না বুঝবো মেহাজি খালি কমে আনি করে পুষবা তোমাকে মেহাজি কমে আনে পশু মেহাজি কে রন্ডি খানা বলবো ইহাতে দিবর সুজে কেন কি পাঁচ লোকর আগে তুমি মেহাজি কে ইনসল্ট করুথবো শুন তো আমটা তালু কো মুনুস বলা না যে পশু সঙ্গে সমানে আমটা লব নে হেছে বো আমটা এরেই মেরে হিলা পশু সঙ্গে সমানে নিজর নিজর ছুয়া মানকু ইজত নে দেউতো নিজর ছুয়া মানকর আগে ভাষা কহুতো কু ভাষা মানে যে শুন তো মু এটাকে মারি নি লেখা দা করু কাই মারি জীব মারি নি পুরা কাল আই মারি জীব কোন মারি নি পুরা মারো তো মারো মুই নি অর জিমি ভাল যে মারলে হে না জিউ মানে তোর সাথে মোর যে বন্ধু বর্গ সম্পর্ক যে আগুনি কে সাকি রেখে করি বন্ধু বর্গ সমাজ ভিতরে যে মাপুর কে রেখে করি মু সাকি রেখে করি তো বিবাহ দিলে ফেলে ফেলে তোর সাথে লভটা রাইটে নেই লভটা রাইটে আর মোটা ফেলে কেন অছু মুই ওখানে পতা না পাইলি এবার পাইছো তো ঠিক কথা হ্যাঁ পাইছো তো পাইছো পাই